2024 ନୂଆ ବର୍ଷ ଆରମ୍ଭ ହୋଇଛି। ଆଜି 10 ଜାନୁଆରୀ 2024 ନୂଆ ବର୍ଷ ପାଇଁ ଯେତେ ବି ଜନପ୍ରତିନିଧି ଅଛନ୍ତି ବିଭିନ୍ନ ରାଜନୈତିକ ଦଳର ସମସ୍ତେ ନିଜ ନିଜର ହୋର୍ଡିଂ ଲଗାଇଥିଲେ। ଭୁବନେଶ୍ୱର ସହର ସାରା ହୋର୍ଡିଂ ସବୁ ଲଗା ହୋଇଥିଲା ଯେଉଁଟା ସ୍ୱାଗତ ଯୋଗ୍ୟ। ଭୁବନେଶ୍ୱରବାସୀଙ୍କୁ ଆମେ ସମସ୍ତେ ମିଶିକି ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ଦେଇଛୁ ଦେଉଛୁ। ଆଜି ଯେତେବେଳେ ମୁଁ ସକାଳେ ଭୁବନେଶ୍ୱର ସିଟିରେ ବୁଲୁଥିଲି ମୁଁ ଦେଖିଲି ଶହ ଶହ ସଂଖ୍ୟାରେ ସବୁଜ ହୋର୍ଡିଂସ ଲାଗିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେଉଁଟାକି ରୁଲିଂ ପଲିଟିକାଲ ପାର୍ଟି ତାଙ୍କର ହୋର୍ଡିଂ ସବୁ ଜାଗାରେ ଲାଗିଛି। ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକଟ କଲି ନିଜର ହୋର୍ଡିଂ ଦେଖିବା ପାଇଁ ଯେଉଁଟା ମୋର ଶୁଭେଚ୍ଛୁମାନେ ଲଗାଇଥିଲେ ମୋ ପାଇଁ ଲୋକମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ଲଗା ହୋଇଥିଲା କୌଣସି ହୋର୍ଡିଂ ନଥିଲା। ଯେତେବେଳେ ସମସ୍ତଙ୍କୁ ମୁଁ ପଚାରିଲି କୁହାଗଲା ଯେ 2 ତାରିଖ BMC ର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ହୋର୍ଡିଂ ହଟାଇ ଦେଇଛନ୍ତି ଆପଣଙ୍କର ହୋର୍ଡିଂ ହଟିଯାଇଛି। କେଉଁ ପରିପ୍ରେକ୍ଷୀରେ ପାତରାନ୍ତର ନୀତି ଅବଲମ୍ବନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଗଲା ଏଇ କଥାଟା ମୁଁ କମିଶନର BMC ସାଙ୍ଗରେ ଆଲୋଚନା ସମୟରେ ଉଠାଇଲି। ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ କଲି ସେ କହିଲେ ଏଇଟା ହେବା କଥା ନୁହେଁ ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ ଆମେ ସବୁ ହୋର୍ଡିଂ ଶୀଘ୍ରାତିଶୀଘ୍ର ହଟାଇ ଦେବୁ ଯେଉଁ ପଲିଟିକାଲ ପାର୍ଟିର ଥାଉ ଯେଉଁ ସବୁ ଗ୍ରୀନ ହୋର୍ଡିଂ ରହିଛି ସବୁ ଉଠିଯିବ ଏଇଟା କମିଶନର BMC ମୋତେ କହିଛନ୍ତି। ତାପରେ କମିଶନର ପୁଲିସ ସାଙ୍ଗରେ ଏବେ ମୁଁ କଥା ହେଲି କମିଶନର ପୁଲିସ ବି ଏ ଜିନିଷଟାକୁ ସ୍ୱୀକାର କଲେ ଯେ ଭୁବନେଶ୍ୱର ସହର ସାରା ସବୁଜ ରଙ୍ଗର ହୋର୍ଡିଂ ସବୁ ଜାଗାରେ ଗଳି କନ୍ଦି ଛକରେ ଲାଗିଛି କୌଣସି ହୋର୍ଡିଂ ମୋର ଯେଉଁ ସବୁ ଥିଲା କିଛି କେଉଁଠି ନାହିଁ। ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ ଏଇଟା ଭୁଲ ଆଉ କମିଶନର ପୁଲିସ କହିଲେ ଯେ ସବୁ ପ୍ରକାରର ସହଯୋଗ କମିଶନର BMC ଏଇ କାର୍ଯ୍ୟରେ ମୁଁ ଦେବି ଆଉ ସବୁ ହୋର୍ଡିଂ ଶୀଘ୍ରାତିଶୀଘ୍ର ରିମୁଭ୍ କରାଯିବ। ମୁଁ ଲିଖିତ ଆକାରରେ ବି 2 ଜଣ ଅଧିକାରୀଙ୍କୁ ଜଣାଇଛି ଆଲୋଚନା କଲା ପରେ ତାଙ୍କୁ ଜଣାଇଛି ଆଉ ମୁଁ ଆଶା କରୁଛି ଯେ ନିୟମ ଆଇନ ନୀତି ସମସ୍ତଙ୍କ ପାଇଁ ସମାନ ହେବ। ମୁଁ ଯେମିତି କହୁଛି ବିକାଶର କୌଣସି ଦଳ ନଥାଏ ସେମିତି ନୀତି ନିୟମ ସମସ୍ତଙ୍କ ପାଇଁ ଏକ ହେବା କଥା ଯେ ଯେଉଁ ରାଜନୈତିକ ଦଳର ଥାନ୍ତୁ କୌଣସି ହୋର୍ଡିଂ ସହରରେ ରହିବା କଥା ନୁହେଁ ନ୍ୟୁ ଇୟର ଗ୍ରିଟିଂସ ହୋର୍ଡିଂ ରହିବା କଥା ନୁହେଁ ଯେହେତୁ ଏଇଟା ସହରକୁ ଖରାପ ଲୁକ୍ ଦେଉଛି। ଆମକୁ ସହରକୁ ସୁନ୍ଦର ରଖିବାର ଅଛି ସେଥିପାଇଁ ଆମେ ସ୍କାଏଲାଇନ୍କୁ ନଷ୍ଟ କରିବା ନାହିଁ ସବୁ ହୋର୍ଡିଂ ଉଠିବା ଦରକାର। ମୁଁ ଆଶା କରୁଛି ଯେ 2 ଦିନ ଭିତରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର କମିଶନର ପୁଲିସର ସାହାଯ୍ୟ ନେଇକି ସବୁ ହୋର୍ଡିଂ ଉଠାଇଦେବେ। ଧନ୍ୟବାଦ।